ଦେଶରେ ସୁନା ସ୍ମଗ୍ଲିଂ ମାତ୍ରା ବଢ଼ିଛି। ଚଳିତ ବର୍ଷ ସାରା ଦେଶରେ ଜବତ ହେଲାଣି 3083 କିଲୋଗ୍ରାମ ସୁନା। କେରଳରେ ହୋଇଛି ସର୍ବାଧିକ ସୁନା ସ୍ମଗ୍ଲିଂ। ଦେଶରେ ସୁନା ସ୍ମଗ୍ଲିଂ ମାତ୍ରା ବଢ଼ିଛି। ଗତ 3 ବର୍ଷର ତଥ୍ୟ ଉପରେ ଦୃଷ୍ଟି ପକାଇଲେ ଚଳିତ ବର୍ଷ ନଭେମ୍ବର ମାସ ଶେଷ ସୁଦ୍ଧା ସର୍ବାଧିକ ସୁନା ଜବତ ହୋଇଛି। ସୋମବାର ଦିନ ସଂସଦରେ ଏ ସମ୍ପର୍କିତ ପ୍ରଶ୍ନରେ ଏହି ଉତ୍ତର ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଇଛି। ସଂସଦରେ ଦିଆଯାଇଥିବା ସୂଚନା ଅନୁସାରେ ଚଳିତ ବର୍ଷ ନଭେମ୍ବର ମାସ ଯାଏ ମୋଟ 3083 କିଲୋଗ୍ରାମ ସୁନା ସାରା ଦେଶରେ ଜବତ କରାଯାଇଛି। ସୁନାର ସ୍ମଗ୍ଲିଂ କଥାକୁ ନେଇ ଯଦି ରାଜ୍ୟ କଥା ଦେଖାଯିବ, ତେବେ ସବୁଠାରୁ ଅଧିକ ସୁନା କେରଳରେ ସ୍ମଗ୍ଲିଂ ହୋଇଥିବା ଜଣାପଡ଼ିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁସାରେ 2021 କ୍ୟାଲେଣ୍ଡର ବର୍ଷରେ ସାରା ଦେଶରେ 2383 କିଲୋଗ୍ରାମ ସୁନା ଜବତ କରାଯାଇଥିଲା। ସେହିପରି 2020 2154 କିଲୋଗ୍ରାମ ସୁନା ସାରା ଦେଶରୁ ଜବତ କରାଯାଇଥିଲା। 2022 ମସିହାରେ ନଭେମ୍ବର ମାସ ଶେଷ ପର୍ଯ୍ୟନ୍ତ 3083 କିଲୋଗ୍ରାମ ସୁନା ଜବତ କରାଯାଇସାରିଛି। ମୋଟ 3588 ମାମଲାରେ ଏତିକି ମାତ୍ରାରେ ସୁନା ଜବତ କରାଯାଇଛି। କେରଳରେ ସବୁଠାରୁ ଅଧିକ ସୁନା ସ୍ମଗ୍ଲିଂ ହୋଇଥିବା ନେଇ ସୂଚନା ରହିଛି। 2020 ମସିହାରେ କେରଳରୁ ମୋଟ 406 କିଲୋ ସୁନା ସ୍ମଗ୍ଲିଂ ବେଳେ ଜବତ କରାଯାଇଥିଲା। ସେହିପରି 2021 ମସିହାରେ 587 କିଲୋ ସୁନା ଜବତ କରାଯାଇଥିଲା। ଚଳିତ ବର୍ଷ 2022 ମସିହାରେ ନଭେମ୍ବର ମାସ ଶେଷ ଯାଏ କେରଳରୁ ମୋଟ 690 କିଲୋ ସୁନା ଜବତ କରାଯାଇଥିବା ସୂଚନା ରହିଛି। ସୁନା ସ୍ମଗ୍ଲିଂ ମାମଲାରେ କେରଳ ପରେ ମହାରାଷ୍ଟ୍ର ଦ୍ୱିତୀୟ ସ୍ଥାନରେ ରହିଛି। ଚଳିତ ବର୍ଷ ନଭେମ୍ବର ଶେଷ ସୁଦ୍ଧା ମହାରାଷ୍ଟ୍ରରେ 484 ମାମଲାରେ ମୋଟ 474 କିଲୋଗ୍ରାମ ସୁନାକୁ ଜବତ କରାଯାଇଛି। କେରଳ ଓ ମହାରାଷ୍ଟ୍ର ପରେ ତାମିଲନାଡୁର ନାମ ଏହି ତାଲିକାରେ ରହିଛି। ଚଳିତ ବର୍ଷ ନଭେମ୍ବର ଶେଷ ସୁଦ୍ଧା ତାମିଲନାଡୁରେ ସୁନା ସ୍ମଗ୍ଲିଂର ମୋଟ 809 ମାମଲା ସାମ୍ନାକୁ ଆସିଛି ଓ ଏହି ମାମଲାରେ 440 କିଲୋ ସୁନା ଜବତ କରାଯାଇଛି। ସେହିପରି ପଶ୍ଚିମବଙ୍ଗରେ ଚଳିତ ବର୍ଷ ନଭେମ୍ବର ମାସ ଶେଷ ସୁଦ୍ଧା ମୋଟ 214 ମାମଲାରେ 369 କିଲୋ ସୁନା ଜବତ କରାଯାଇଥିବା ନେଇ ସୂଚନା ରହିଛି। କେନ୍ଦ୍ର ସରକାର ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ କହିଛନ୍ତି ଯେ ସୀମା ଶୁଳ୍କର କ୍ଷେତ୍ର ଅଧିକାରୀ ଓ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ଏହିପରି ଘଟଣା ଉପରେ ଦୃଷ୍ଟି ରଖିଥାନ୍ତି। ଗତ ସପ୍ତାହରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୀମା ଶୁଳ୍କ ଅଧିକାରୀମାନଙ୍କୁ ସମ୍ବୋଧିତ କରି କହିଥିଲେ ଯେ ସୀମା ଶୁଳ୍କ ସତ୍ତ୍ୱେ ସୁନାର ସ୍ମଗ୍ଲିଂ ହେଉଛି। ସେ ଅଧିକାରୀମାନଙ୍କୁ ପ୍ରଶ୍ନ କରିଥିଲେ ଯେ ସୁନାର ଆମଦାନୀ ଓ ସ୍ମଗ୍ଲିଂ ମଧ୍ୟରେ କୌଣସି ପାଟର୍ନ କିମ୍ବା ସମ୍ପର୍କ ରହିଛି କି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।